ସରସ୍ୱତୀ ଶିଶୁ ମନ୍ଦିର ଚତୁର୍ଥ ଶ୍ରେଣୀ ବିଷୟ ବିଜ୍ଞାନ। ଆଜି ଆମେ ଉଦ୍ଭିଦର ବିଭିନ୍ନ ଅଂଶ ଓ ତା'ର କାର୍ଯ୍ୟ ବିଷୟରେ ପଢ଼ିବା। ଉଦ୍ଭିଦର ବିଭିନ୍ନ ଅଂଶ ଗୁଡ଼ିକ ହେଉଛି ଚେର, କାଣ୍ଡ, ପତ୍ର, ଫୁଲ ଆଉ ଫଳ। ଚେର ହେଉଛି ମାଟିର ନିମ୍ନରେ ଥିବା ଅଂଶକୁ ଚେର କୁହାଯାଏ। ଚେରର କାର୍ଯ୍ୟ କ'ଣ? ଚେରର କାର୍ଯ୍ୟ ହେଉଛି ଚେର ମାଟିକୁ ଦୃଢ଼ ଭାବରେ ବାନ୍ଧି ରଖେ, ଫଳରେ ଗଛ ଶୀଘ୍ର ଉପୁଡ଼େ ନାହିଁ ଓ ମାଟିରୁ ଜଳ ଓ ଖଣିଜ ଲବଣ ଶୋଷଣ କରି ପତ୍ରକୁ ପଠାଏ। କେତେକ ଗଛର ମୂଳରେ ଖାଦ୍ୟ ସଞ୍ଚିତ ହୋଇ ରହେ। କାଣ୍ଡର କାର୍ଯ୍ୟ କ'ଣ? ଚେର ଶୋଷଣ କରୁଥିବା ଜଳ ଓ ଖଣିଜ ଲବଣ କାଣ୍ଡ ଦେଇ ପତ୍ରକୁ ଯାଏ। କାଣ୍ଡ ଉଦ୍ଭିଦକୁ ସିଧା ଠିଆ ହେବାରେ ସାହାଯ୍ୟ କରେ। କେତେକ କାଣ୍ଡରୁ ନୂତନ ଉଦ୍ଭିଦ ଜାତ ହୁଏ। ପତ୍ରର କାର୍ଯ୍ୟ କ'ଣ? ପତ୍ର ହେଉଛି ଉଦ୍ଭିଦର ରୋଷେଇ ଘର। ସୂର୍ଯ୍ୟାଲୋକର ଉପସ୍ଥିତିରେ ପତ୍ରରେ ଥିବା ସବୁଜ କଣିକା ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଓ ମୂଳ ଶୋଷଣ କରିଥିବା ଜଳ ବ୍ୟବହାର କରି ଶୈତସାର ଖାଦ୍ୟ ପ୍ରସ୍ତୁତ କରେ ଓ ବାୟୁମଣ୍ଡଳକୁ ଅମ୍ଳଜାନ ତ୍ୟାଗ କରେ, ଯାହାକୁ ଆମେ ଶ୍ୱାସକ୍ରିୟାରେ ଗ୍ରହଣ କରିଥାଉ। କେତେକ ଗଛର ପତ୍ରକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରୁ, ଯଥା କଖାରୁ ପତ୍ର, ସଜନା ପତ୍ର, ପାଳଙ୍ଗ ଶାଗ ଇତ୍ୟାଦି। ଅମରପୋଇ ଭଳି କେତେକ ଉଦ୍ଭିଦର ପତ୍ରରୁ ନୂତନ ଉଦ୍ଭିଦ ଜାତ ହୁଏ। ଫୁଲ ଫୁଲ ହେଉଛି ସବୁଜ ଉଦ୍ଭିଦର ପ୍ରଜନନ ଅଙ୍ଗ। ଫୁଲରୁ ଫଳ ହୁଏ। କେତେକ ଫୁଲକୁ ମଧ୍ୟ ଆମେ ଖାଦ୍ୟ ରୂପେ ବ୍ୟବହାର କରିଥାଉ। ଫଳ ଫଳର କାର୍ଯ୍ୟ। ଫଳରୁ ମଞ୍ଜି ହୁଏ, ମଞ୍ଜିରୁ ଗଛ ହୁଏ। ସବୁଜ ଉଦ୍ଭିଦ ବର୍ଷା ହେବାରେ ସାହାଯ୍ୟ କରେ, ଆମକୁ ଅମ୍ଳଜାନ ଯୋଗାଏ, ବାୟୁମଣ୍ଡଳ ଓ ଅଙ୍ଗାରକାମ୍ଳ ଗ୍ରହଣ କରି ବାୟୁମଣ୍ଡଳକୁ ପ୍ରଦୂଷଣ ମୁକ୍ତ କରେ। ଏହିପରି ଭାବେ ସବୁଜ ଉଦ୍ଭିଦ ଆମକୁ ସାହାଯ୍ୟ କରେ।